ଭାଇ ଯାହା ବି କୁହ ଶୀତ ଦିନେ ଖରାରେ ବସି ପଖାଳ ଖାଇବାର ମଜାଟା ନିଆରା। ତ ଆଜି ମୁଁ ଶୀତ ଦିନ ଖରାରେ ବସି ପଖାଳ ଖାଉଛି। ତ କ'ଣ କ'ଣ ଆଇଟମ୍ ଅଛି ଟିକେ ଦେଖିଦେବା। ତ ଇଏ ହେଉଛି ପୁରା ପଖାଳ ରସୁଣ ଲଙ୍କା ପକେଇକି ପୁରା ରେଡ଼ି ହେଇଯାଇଛି। ଆଉ ଇଏ ହେଉଛି ସବୁଠୁ ସ୍ପେସିଆଲ୍ ଜିନିଷ ଯେଉଁଟା ଅଛି ଆମର କ'ଣ କହିଲ, ମାଛ ଭଜା। ସେଇଥିରେ ଟିକେ ପିଆଜ କୁଟୁରୁ କୁଟୁରୁ କରି କାଟିକି ପକା ହେଇଛି। ଆଉ ଇଏ ହେଉଛି ଆମର ଭେଣ୍ଡି ମସଲା। ଆଉ ଇଏ ହେଉଛି ଆମର ମାଛ ଚଟୁଣି। ଆଉ ଇଏ ହେଉଛି ଆମର ଆଳୁ ବାଇଗଣ ଚଟଣି। ଆଉ ଇଏ ହେଉଛି ଆମର ବାଇଗଣ ଭଜା। ଆଉ ଇଏ ହେଉଛି ମୂଲା। ଆଉ ଇଏ ହେଉଛି ଆମର ମିକ୍ସଚର। ଏ ସବୁକୁ ଆଜି ଇଏ ପଖାଳ ସହିତ ପୁରା ରାମ୍ପି ଦେବାର ଅଛି। ବୋଲେ ତ ଆଜି ପୁରା ପଖାଳଟା ଜମିଯିବ। ଆଉ ଖାଇକି ମୁଁ ଜଣାଉଛି ଟେଷ୍ଟଟା କେମିତି ଥିଲା। ଠିକ୍ ଅଛି। ଦେଖିବା ମାଛ ଚଟଣିଟା କେମିତି ହେଇଛି। ଭଲ ତ ଝାକାସ୍।